ଆମର ଏ ଜୀବନଟା ନା ଏକ ଲମ୍ବା ଯାତ୍ରା। ଏଠି ଖୁସିରେ ହସି ହସି ଚାଲିଲେ ରାସ୍ତା କେତେବେଳେ ସରିଯାଏ ତାହା ଜଣାପଡ଼ି ନଥାଏ। ଆଜି ଯଦି ପାଖରେ ଟଙ୍କା ଥିବ ନା, ତେବେ ତାହା ଦିନେ ସରିଯିବ ତ ନିଶ୍ଚିତ। କିନ୍ତୁ ଆମେ ଯଦି ଲୋକମାନଙ୍କୁ କିଛି ସାହାଯ୍ୟ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଖୁସି ବାଣ୍ଟିଥିବା ନା, ତେବେ ତାହା ଆମର ଜୀବନ ସାରା ରହିଥିବ। ଆମେ ଚାଲିଗଲା ପରେ ମଧ୍ୟ ଲୋକମାନଙ୍କ ହୃଦୟରେ କେଉଁଠି ନା କେଉଁଠି ରହିଯାଇଥିବା। ଦୁନିଆରେ ତ ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ ନା, କିଛି ସମ୍ପର୍କ ମଧ୍ୟ ଏମିତି ହୋଇଥାଏ ଯେ କି ଅଦେଖା ଓ ଅଚିହ୍ନା ହୋଇଥାଏ, ଯାହାକି ରକ୍ତର ସମ୍ପର୍କ ଠାରୁ ମଧ୍ୟ ଅତି ନିଜର ଲାଗିଥାଏ। ଏ ସମ୍ପର୍କ ନା ଆମ ପାଖରେ ଥିବା ଅଧିକ ଟଙ୍କା ପଇସା ଦ୍ୱାରା ତିଆରି ହୋଇନଥାଏ। ଏ ସମ୍ପର୍କ ତ କେବଳ ଆମର କିଛି କିଛି କାମ, ଆମର ବ୍ୟବହାର ଆଉ ଆମର ସମ୍ମାନ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ।